ସବୁ କ୍ଷେତ୍ରରେ ଆଜି ପ୍ରତିବନ୍ଧକ ଛିଡ଼ା ହୋଇଯାଇଛି କେବଳ ଏକ ଅଦୃଶ୍ୟ ଶକ୍ତିର ଭୟରେ। ତେଣୁ ସେଇ ଯେଉଁ ଭୟ ମନ ଭିତରେ ସୃଷ୍ଟି ହୋଇଛି ତାକୁ ଆମେ କିପରି ଭାବେ ସମ୍ମୁଖୀନ ହେଉଛେ, ନିରବସା ସହିତ ନଜର ରଖୁଛେ, ନିରବ ସହିତ ଗ୍ରହଣ କରୁଛେ, କେତେଦିନ ସେ ଯାହା ହେଉନା କାହିଁକି ଆମକୁ ତ ବଞ୍ଚିବାକୁ ପଡ଼ିବ, ସମାଜରେ ଆମକୁ ଲଢ଼େଇ କରିବାକୁ ପଡ଼ିବ, କରୋନା ଭାଇରସ ବିରୁଦ୍ଧରେ ତ ଲଢ଼ିବାକୁ ପଡ଼ିବ। ଯେତେ ପ୍ରକାର ସାହାଯ୍ୟ କରନ୍ତୁ ନା, ସରକାରଠୁ ଆରମ୍ଭ କରି ଯେକୌଣସି ସଂଗଠନକୁ ଯେଉଁଠାରେ ନିରାକରଣର କୌଣସି ସୂତ୍ର ନାହିଁ, ସେଠି କେବଳ ସଚେତନତାର ଆବଶ୍ୟକତା ଦରକାର। ଆଜି ସମସ୍ତଙ୍କୁ କିଛିଟା ସ୍ୱାଧୀନତା ଦିଆଯାଉଛି, କିନ୍ତୁ ସେ ସ୍ୱାଧୀନତା ଅର୍ଥ ନୁହଁ ଯେ କରୋନା ପଳେଇଗଲା ବା କରୋନାଠୁ ଦୂରେଇ ଯାଇଛି।